नमस्कार, दुर्गम ओडिशा को स्वागत करुछि माधुरी। प्रथमे हेडलाइंस। गांव को नहीं विद्युत संचोक, तातिले मयूरभंज कप्तिपता सागर साही ग्रामवासी। प्रतिपात्रे कप्तिपता ठाकुरमुंडा रास्ता अवरोध, लोकों को बुझाइबारे पुलिस विफल। मौलिक समस्या जर्जरित तो गां हुएरी, ना अच्छी रास्ता ना अच्छी पानी जल व्यवस्था। बाह्य मलमुक्त गांव बोर्ड लगाई बसी पड़ी प्रशासन, लोकों निवेदन को कर्णपात करनी प्रशासन। कल्पन सीमित रही योजना, उपांत पहाड़िया गांव को नहीं रास्ता। बिजुली और पानी जल पलटि सात सपर। देवगढ़ तिलेबणी ब्लक चंदनखुटी गांव देखा ग्राउंड जीरो रिपोर्ट। स्वाधीनतार 75 वर्ष पर गांव को नहीं गमनागमन व्यवस्था, कादुआ रास्तार जास करुछन्ते 40 रु ऊर्ध परिवार। बारंबार अभियोग सत्वे नीरव द्रष्टा साजिश प्रशासन। जगतसिंहपुर जिला कुलकईजंगा पंचायत में देखा मिली विकास विपरीत चित्र। फेल मारी वसुधा योजना, पापाई हतसत जुरापाली ग्रामवासी। मुंदाए पाई संघर्ष करुंते 700 परिवार। बारंबार अभियोग पर विभाग पक्षर नि पदक्षेप। संबलपुर जिला कुचिंडार आसला जल समस्या उत्कट चित्र। आज संपूर्ण खबर को ग्रामवासी बारंबार दाबी पर आज पर्यंत गांव को विद्युत संचोक हो पारे। शेषे ताति ग्रामवासी ग्राम को विद्युत संचोक दाबी में ग्रामवासी शेषे कर रास्ता अवरोध। कप्तिपदा थाना सागर साही ग्रामवासी बारंबार गांव को विद्युत संचोक दाबी कर सुधा कौन से सुफल मिल पारिना। आज सागर साही ग्रामवासी कप्तिपदा ठाकुरमुंडा रास्ता अवरोध करते। ग्रामवासी आज भी बिजुली आलुओ सात सपन पलटि बेले ग्रामवासी निज जिद्रे अड़े बस जहाँ को नहीं कप्तिपदा ठाकुरमुंडा करंजिया जानवाहन चलाचल बाधाप्राप्त हो। खबर पाई कप्तिपदा पुलिस घटनास्थल में पहुंची उत्त्यक्त लोकों को बुझासुझा करते सुधा सुफल मिल पारिना। तेरे ही ग्राम को आज पर्यंत विद्युत संजोग हो नथिबा बेले खुंट विद्युत मीटर एवं विद्युत सामग्री ग्रामवासी घरे लगी बिजुली संजोग होना। अनेपटे हिताधिकारी नाम आसुची मोटा अंकर बिजुली बिल। आमर गाँव रे बुढ़ा पाखर बुढ़ी हो गलानी माँ बापा को आउ करेन्ट नहीं कि पुकुरी पा भी नहीं आउ करेन्ट ए आसी ना से आम ये रास्ताटा बंद कर देची। कहते गले आम बाप अमल कटिगला आम भी बर्तमान बुढ़ा हवा को जाऊ इलेक्ट्री ना आम गाँव में ए विषय इलेक्ट्री एस डी ऑफिस आम लिखिकी देलु हाँ करदे कहीकि आज पर्यंत किसी करूना। स्वाधीनतार दीर्घ वर्ष पर भी विकासर स्वाद चाखिलानी बड़कछार। पहाड़ जंगल मझे फसी मनीष, ना रास्ता ना पानी जल ना शिक्षा, सब सुविधार वंचित तो कोड़ी ऊर्ध आदिवासी परिवार। खाली माळमाळ प्रतिश्रुति हेले ग्राउंड बखाणुची रियलिटी। स्वाधीनतार दीर्घ वर्ष पर भी विकासर स्वाद चाखिलानी बड़कछार। पहाड़ जंगल मझे फसी मनीष, ना रास्ता ना पानी जल ना शिक्षा, सबु सुविधार वंचित कोड़ी ऊर्ध आदिवासी परिवार। कलाहांडी जिला कोक्सरा ब्लॉक डुडुकाठेगा पंचायत 4 किलोमीटर दूर से पड़े यह गाँ जोटी को जीवा को हेले पथुरिया रास्ता सहित नाल पार होगा पड़े। गमनागमन सुविधा नातायात बाधा उपजे। आह खराब हेले तो केवल खटिया साहा से जल कष्ट एमानकर नीतिदिनिया समस्या। जीवा आसवा पानी वर्षा नदी ने पानी आसला बेले जास नहीं पार्बार घरे रही जाऊ डेली मरी मन के नाबा लगे भी असुविधा हो पिला छुआ पड़ी जीवा लगे भी असुविधा होचे। अंगनवाड़ी सेंटर भी नहीं न स्कूल भी नहीं न ब्रिज हेले भल होता बोली आम के नलकुआ असुविधा पानी लगे असुविधा जर मूल लगे असुविधा आम नानी की माड़े बेसी सेरे सी गला जे आर हे पोलिया लोक के नाला के एम्बुलेंस के फोन कर से एम्बुलेंस आला के हेलो धूले लूँ जो उमुल सलाक लदी कर कोक सरा के नेलू खाबा रास्ता नहीं आसला ना ब्रिज पूर बेले आसला ना ब्रिज बड़ कचार से ब्रिज गा गा निगर हे दे करला पर ने बंदा हला। समस्या नहीं प्रशासन को अनेक थर अवगत कराई छंती हेले कोनोसी फायदा नहीं। अनिबडे अंगनवाड़ी कि स्कूल नथिबारु कुनी कुनी पिला 2 किलोमीटर दूर
मुगुनापड़ा को चली चली जाती आ बर्षा दिने नाळरे पानी जोर हो गले पिलांक पाठपढ़ा डोरी लगे सेबडे धर्मगढ़ विधायक कहते बड़ कछार समस्या समाधान नहीं चेष्टा करी सबे असुविधा ही जोचे डेलीवरी मन के तो बई नोच आर बई आनुच आम के रो रास्ता गोटे हाता हेले फुनि हाता बिरिज गोटे हाता हेले फुनि हाता बोलतु आज आमे हेटा भागुचो के नि जीवन ना पिला छुआ तो पड़ी नि जीवन ना ने नासले ननी नाला आसले पिला छुआ पड़ी जीवन नि आर असुविधा ही जोचे जे पिला छुआ घरे बसी बसी चल मेडा चरुच केते जणे एमएलए एमपी मन केते कागज पत्र जणे जणे तहसीलदार के सब कलेक्टर जिला तो कलेक्टर के भी दिल ना आज्ञा कागज पत्र किसी आम ग्रहण नहीं सुनबार आज्ञा आम गाँव आज्ञा रास्ता गोटे आर स्कूल गोटे कि पिला टुवेल पड़ जावा लगे गोटे इति स्कूल नहीं पुणी आज्ञा पिला छुआ लगे पड़ जावा लगे ब्रिज गोटे हेल्ले आमके अनुरोध कर सरकार के फरेस्ट लैंड तो सिनके पोल आसला पर भी फरेस्ट डिपार्टमेंट रो बुझामणा ठीक नहीं तो सेतु सेनर उन्नति नहीं पार्बा तथापि मुझे आउ थे प्रयास करी तार उन्नति करवा लगे राज्य सरकार विकास रो डेंगुरा पिटुथुवा बेले बिड़कछार गां प्रश्न करुछि केबे दूर हम आम दुख कौन सरकारी योजनार लाभ उठेबाकु आमे नुहिकी योग्य भल रास्ता पीवा पानी रो मिलिबत सुविधा कलाहांडी जिला धर्मगढ़ चंद्रध्वज लहजल को रिपोर्ट अर्गस न्यूज। मौलिक समस्या जर्जरित गां हुएरी लोकों आकुल निवेदन को कर्णपात करूनी प्रशासन पहाड़ शिखर में गांटी रही बेले गाँव में कौन सी सुविधाटे पहाड़ तले बाह्य मलमुक्त गाँव बोर्ड खंडे पोति कुंभकर्ण निद्रे प्रशासन शोवा बेले सेपटे वास्तव चित्र किंतु संपूर्ण अलटा गजपति मोहन देखा रिपोर्ट पहाड़ तले बाह्य मलमुक्त गाँव बोर्ड खंडे पोति बाहबा ने कुंभकर्ण निद्रा शोपड़ प्रशासन सेपटे बास्तव स्थित किंतु अलग भल भाव देखु रास्ता को बड़ बड़ पथर में परिपूर्ण यह रास्त जानवाहन चलाचल तो दूर कथा मनीष चलिकी जावा भी मुस्किल किंतु टिके पछ को फेरी देखा यह सूचना फलक को लेखाई बाह्य मलमुक्त गाँ हुएरी आ बाह्य मलमुक्त गाँ बोली घोषणा तारीख लिखाई तेज आपण भावुवे रास्ता तो एमती कदर्ज किंतु सत्रे कौन गाँव में घरे घरे शौचालय निर्माण होमती एवं देखु ए गाँव रृश्य को यह हूँ गजपति जिला मोहना ब्लक अति निकटतर गाँ हुएरी ए गाँ को जवाक मोहना ब्लक 4 किलोमीटर प्रधानमंत्री सड़क में जावापर गंडापदर ग्राम 2 किलोमीटर पथरिया पहाड़ चढ़ले गाँव में पहुंचा हुए गाँव में प्राय 25 कई कंध आदिवासी परिवार कहीं क्यों आदिम काल चाष व्यवसाय कर बसवास करुवा बेले गाँव में लग रही शिक्षा स्वास्थ्य गमनागमन पानी जल नेटवर्क भाई अनेक मौलिक समस्या मूलत हूँ आम रोड रोड द्वारा आमर किसी लैट्रीन बाथरूम किसी ना कि मारिक टाँग कौन उठे खाई से जानी ना के मारिक जामर गोटे जिन उद्देश्य अच्छे आमर ये आम रास्ता और गोटे पा पीवा पा आमर ये आम मौलिक सुविधा जमी माँ मान गर्भवती माँ आंबुलांस अरेबड़े गाँव में जमी सेमती अंगनवाड़ी केन्द्र टे निर्माण हो सत कि शौचालय निर्माण कथ को सहजे हजम करहुनी लोके गाँ ठारू कि दूर में बिल माल मध्य पथर कूर दूषित पानी पी नाना रोग में मध्य पीड़ित होता बेले से सबुठ बड़ समस्या हूँ रास्ता तेज रास्ता दे आंबुलांस नजा हेतु गाँ को किसी रोग हेले नाना समस्या भोगती लोके समस्या समाधान करने नेता ठार आरंभ कर प्रशासन को जन फलशून पथर कूर आणुचु हेले से पथर कूर भी बस से गुड़िया पा पशुची से पा भी आम आणिकी पिओचु के ज्वर के झाड़ा के बांति के नार सेमती आम रोचु आम नलकूप आमको टे भल सुविधा होता पुणी आमको तो घाटी पहाड़ जगह रोड ना कि ना आज नेता मंत्री को बहुत कागज पत्र सब दरखास्त बढ़ेचु कितु करूँ आस सब किसी करस्ता घाट कि बहुत दीर्घ वर्ष है कि कमटा हो पार ना ये वर्षर आम भोट अर्जन जो आम करबू ना भोट देबू ना ये वर्ष राजनेता मैंने जो आसते से निजर
ଆଶା ଇଏ ଲାଭ କରିବା ପାଇଁ। ତ ଯେତେବେଳେ ପ୍ରଶାସନ ଆସିବାକୁ କହିଲେ ନେତାମାନେ ଯେତେବେଳେ ଆସନ୍ତି ଭୋଟ ପାଖାପାଖି ସମୟରେ ଆସନ୍ତି, ଆମେ ଏମିତି କରିଦେବୁ ସେମିତି କରିଦେବୁ, କିନ୍ତୁ ଭୋଟ ସରିଲା ପରେ ଆମେ ତାଙ୍କ ନିକଟକୁ ଦୌଡ଼ୁଛୁ କିନ୍ତୁ ଆମ ନିକଟକୁ କେବେ କର୍ଣ୍ଣପାତ କରୁନାହାନ୍ତି। ଯଦି ରାଜ୍ୟ ସରକାରଙ୍କ ମାଳମାଳ ନେତା ମନ୍ତ୍ରୀ ସରକାରୀ ବାବୁ ଗାଁ ଗାଁ ବୁଲି ଭୋଟ ରାଜନୀତି କରୁଛନ୍ତି, ଭାଷଣରେ ସରକାର ସବୁବେଳେ ଲୋକଙ୍କ ବିକାଶ କଥା ଚିନ୍ତା କରୁଛନ୍ତି ଆଉ ବିକାଶ ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି, ତାହେଲେ ଅଭିଶପ୍ତ ଜୀବନ ଯେଉଁଥିବା ହୁଏରୀ ଗାଁ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ତାହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଉପକୂଳର ଉପାନ୍ତ ସବୁଠି ପହଞ୍ଚିବ ସରକାରୀ ଯୋଜନା, ଯୋଗାଇ ଦିଆଯିବ ଅତ୍ୟାଧୁନିକ ସୁବିଧା, ହେଲେ କଳ୍ପନାରେ ସୀମିତ ରହିଛି ଯୋଜନା। ଦେବଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ତିଲେବଣି ବ୍ଲକର ଚନ୍ଦନଖୁଣ୍ଟି ଗାଁର ଦୃଶ୍ୟ ଦେଖିଲେ ଏହା ହିଁ ମନେ ହେଉଛି। ଦେଖିବା ରିପୋର୍ଟ। ଦୁର୍ଗମ ଅଞ୍ଚଳରେ ଦୁସ୍ଥ ମଣିଷ, ଉପାନ୍ତ ପାହାଡ଼ିଆ ଗାଁକୁ ରାସ୍ତା ନାହିଁ, ବିଜୁଳି ଓ ପାନୀୟ ଜଳ ଏଠାରେ ସାଧୁ ସପନ। ଏହି ହେଉଛି ଦେବଗଡ଼ ଜିଲ୍ଲା ତିଲେବଣି ବ୍ଲକ ଚନ୍ଦନଖୁଣ୍ଟି ଗାଁର ଦୃଶ୍ୟ। ପକ୍କା ରାସ୍ତା ନଥିବାରୁ ଗାଁ ଲୋକଙ୍କୁ ପ୍ରାୟ 6 କିଲୋମିଟର ଏମିତି ପାଦରେ ଚାଲିବାକୁ ପଡେ। ଆଉ ପାନୀୟ ଜଳ କଥା ନ କହିବା ଭଲ, ଗାଁ ଦେଇ ଯାଇଥିବା ନାଳ ଉପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ନିର୍ଭରଶୀଳ, ନାଳ ପାଣି ପିଉଛନ୍ତି ଗାଁର ଶତାଧିକ ପରିବାର। ବିଜୁଳି ଏଠି ସାଧୁ ସପନ, ଗାଁ ସମସ୍ୟା ନେଇ ଅନେକ ଥର ଅଭିଯୋଗ ହୋଇଛି, ହେଲେ ସ୍ଥିତି ଯଥାପୂର୍ବ ତଥାପି। ରାସ୍ତା ଲାଗି ଆମେ ବହୁତ ଅସୁବିଧା ହେଉଛୁ, ଯାଇ ଗଲେ ଚାଲି ଯିବାକୁ 6 କିଲୋମିଟର ପଞ୍ଚାୟତକୁ ଯାଉଛୁ, ଚାଉଳ ଆଣୁଛୁ, ଭାତ ଆଣୁଛୁ, ବାଟରେ ତ 3ଟା ଘାଟି ଅଛି, ନାଳ 2ଟା ଅଛି, ଜ୍ୱର ତ ପହେଲେ ଖଟିଆରେ ବୋହି ନେଉଛୁ, କାହାକୁ ତ ମେଡ଼ିକାଲ ପହଞ୍ଚେଇ ପାରୁଛୁ ତ କାହାକୁ ବାଟରେ ବି କିଏ ଖରାପ ହେଇଯାଉଛି। ପାଣି ଅସୁବିଧା, ବନ୍ଧ ଗୋଟେ ଥିଲା, ପାଣି ନାଇଁ ରହିବାର ଶୁଖିକିରି ଅଛି, ଆମେ ପାଣି ଆଣୁଛୁ ନାଳରୁ ଖାଉଛୁ, ଅପରିଷ୍କାର ପାଣି ଆଣୁଛୁ, ଆଉ ପାଣିରେ କେତେ ଜୀବାଣୁ ଆସୁଛନ୍, ରୋଗବାଗ ହେଉଛନ୍, ଆଉ ଛୁଆମାନଙ୍କୁ ପଢ଼ବା ଲାଗି ବିଜୁଳି ନାହିଁ, ଘର ସବୁ ଅନ୍ଧାର ହେଇକିରି ଅଛି, ଯେଉଁ ସୋଲାର ଲାଇଟ୍ ଦେଇଛନ୍ ଜଲୁ ନାହିଁ, ବଲ୍ ସବୁ ଖରାପ ହେଇକିରି ଅଛି, ଲାଇନ୍ ପାଣି ସ୍କୁଲ ରାସ୍ତା ସବୁକିଛି ଆମେ ଚାହୁଁଛୁ। ଆଦିବାସୀ ପ୍ରବଣ ତିଲେବଣି ବ୍ଲକ ଚନ୍ଦନଖୁଣ୍ଟି ଗାଁରେ ପ୍ରାୟ 100 ପରିବାର ରହୁଛନ୍ତି। ଛୋଟ ପିଲାଙ୍କ ଶିକ୍ଷା ପାଇଁ ଗୋଟିଏ ଅଙ୍ଗନବାଡ଼ି ଖୋଲାଯାଇଥିଲା, ହେଲେ ନିର୍ମାଣର 4 ବର୍ଷ ପରେ କାମ ଶେଷ ହୋଇପାରିନି, ଅଧାଗଢ଼ା ଅବସ୍ଥାରେ ଅଟକି ରହିଛି ପିଲାଙ୍କ ଭବିଷ୍ୟତ। ଗାଁରେ କାହାର ବି ପକ୍କା ଘରଟିଏ ନାହିଁ, ଚନ୍ଦନଖୁଣ୍ଟି ଗାଁ ମୌଳିକ ସୁବିଧାରୁ ବଞ୍ଚିତ ଥିବା ସ୍ୱୀକାର କରିଛନ୍ତି ତିଲେବଣି ବିଡିଓ। ଗାଁଟି ସଂରକ୍ଷିତ ଜଙ୍ଗଲରେ ଥିବାରୁ ରାସ୍ତାଘାଟ ଓ ବିଜୁଳି ଯୋଗାଣରେ ଅସୁବିଧା ହେଉଥିବା ସେ କହିଛନ୍ତି। ଅଙ୍ଗନବାଡ଼ି 5-7 ବର୍ଷ ହେଇଗଲା ନା, ଦରଖଣ୍ଡି ଆଗରେ ପଡ଼ିଛି, ସେଟା ବି ରିପେୟାରିଂ ହେଇପାରୁନାହିଁ, ଇଲେକ୍ସନ୍ ସମୟରେ ଆସୁଛନ୍ ସରପଞ୍ଚ ମନ୍ତ୍ରୀମଣ୍ଡଳ ସବୁ ଆସୁଛନ୍, ଭୋଟ୍ ନେଲାବେଳେ ନେଇଯାଉଛନ୍, ଏଟା କରିଦେମୁ ସେଟା କରିଦେମୁ, ସବୁ ସ୍କୁଲ କରିଦେମୁ, ନଳକୂଅ ଖୋଳିଦେମୁ, ସବୁ ଖୋଳିଦେମୁ, କିଛି ନାହିଁ, ରାସ୍ତାଘାଟ ନାହିଁ। ସେ ଗାଁ ଆମର ଗୋଟେ ରିଜର୍ଭ ଫରେଷ୍ଟ ଭିତରେ ରହୁଛି ଆଉ ପାହାଡ଼ ଉପରେ ରହୁଛି, ଯେଉଁଟା ଗମନାଗମନ ହେଇପାରୁନି, ଆମେ ଚେଷ୍ଟା କଲେ ବି ସେଟା କରିପାରୁନି, ଯେହେତୁ ରିଜର୍ଭ ଫରେଷ୍ଟ ଭିତରେ ଅଛି, ଫରେଷ୍ଟର କ୍ଲିୟରାନ୍ସ ମିଳିପାରୁନି। ସେ ଗାଁ ଆଉ ପଞ୍ଚାୟତ ଭିତରେ ଗୋଟେ ନାଳ ବି ବର୍ଡ଼ର ଅଛି, ସେଇଟାକୁ ଆମେ ଗୋଟେ ବ୍ରିଜ୍ କରିବା ପାଇଁ ତା'ର ଟଙ୍କା ସାଙ୍କ୍ସନ୍ ବି କରିଦିଆ ହେଇଛି, ଆଉ ଏ ବର୍ଷ ସେଇଟା କମ୍ପ୍ଲିଟ୍ ହେବ, ଗତ ବର୍ଷ ହେବା କଥା କିନ୍ତୁ ଟାଇମ୍ ପାଇଲାନି, ବର୍ଷା ସିଜିନ୍ ପଳେଇ ଆସିଲା ତେଣୁ ହେଇପାରିନଥିଲା, ଆଉ ସେଥିରୁ ପାର୍ଟଲି ବି ରାସ୍ତା କାମ ହେଇଛି, ଖାଲି ବ୍ରିଜ୍ କାମ ହେଇଗଲେ ଆମର ଯେଉଁ ରିଜର୍ଭ ଫରେଷ୍ଟ ଯାଏଁ କନେକ୍ଟିଭିଟି ହେଇଯିବ। ବିକାଶର ବିବର୍ଣ୍ଣ ଛବି, ଏଠାରେ ସରକାରଙ୍କ ଯୋଜନା ପହଞ୍ଚିବାକୁ ବର୍ଷ ବର୍ଷ ବିତି ଯାଉଛି, ହେଲେ ସରକାରୀ ଯୋଜନାର ମୁହଁ ଦେଖିପାରୁନାହାନ୍ତି ଉପାନ୍ତ ଅଞ୍ଚଳର ଗରିବ ଆଦିବାସୀ। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗମନାଗମନ ପାଇଁ ନାହିଁ ରାସ୍ତା, କଚ୍ଚା କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିରବଦ୍ରଷ୍ଟା ସାଜିଛି ପ୍ରଶାସନ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରୁ ଦେଖିବା ଏହି ରିପୋର୍ଟ।
ରାସ୍ତା କମ୍, କାଦୁଅ ବେଶୀ, ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତା, ଟିକେ ବର୍ଷା ହେଲେ ରାସ୍ତାର ହାଲ ବେହାଲ। ଏ ହେଉଛି ଆଦର୍ଶ ଗାଁ ମାନ୍ୟତା ପାଇବାକୁ ନୂଆପାରି ଗାଁର ଆଦର୍ଶ ରାସ୍ତା। ବିରିଡି ବ୍ଲକ ଅନ୍ତର୍ଗତ କୁଳକଇ ଜଙ୍ଗା ପଞ୍ଚାୟତ ନୂଆପାରି ଗାଁର 9 ନମ୍ବର ୱାର୍ଡର ରାସ୍ତା। ଦୀର୍ଘ ବର୍ଷ ହେବ ରାସ୍ତାରେ ମାଟି ମୁଠେ ବି ପଡ଼ିନି। ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, କିନ୍ତୁ ପ୍ରତିଦିନ ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ଏହି ରାସ୍ତା ଉପରେ ନେତା ମନ୍ତ୍ରୀଙ୍କ ନଜର ପଡ଼ୁନି। ସରକାରଙ୍କ ବିକାଶର ନାରା କେବଳ ଲୋକ ଦେଖାଣିଆ ଆଉ ଭେଳିକି ବୋଲି ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଆମେ ବହୁବାର ସ୍ଥାନୀୟ ପ୍ରଶାସନ, ବିଧାୟକ ଏବଂ ଏ ଯେଉଁ କେନାଲ ବନ୍ଧ ଦେଖୁଛନ୍ତି, କେନାଲ ବନ୍ଧର ଇଏ ଇରିଗେସନ୍, ଆମର ଜଗତସିଂହପୁର ଇରିଗେସନ୍, ସେଠି ବି ବହୁବାର ଅଭିଯୋଗ ଆମେ କରିଛୁ, କିନ୍ତୁ ଆର କିଛି ସୁଫଳ ଆମେ ପାଇପାରୁନୁ। କିନ୍ତୁ ସରକାର ଡିଡେଇଁ ପିଟୁଛନ୍ତି, ଆମ ଗାଁ ଆମ ବିକାଶ, ମାଆକୁ ସମ୍ମାନ, ନାରୀକି ସମ୍ମାନ, କ'ଣ ସମ୍ମାନ, ଗୋଟେ ପେସେଣ୍ଟ ଯାଇ ହେଉନି କ'ଣ। ଏମିତି ଆମେ 25 ବର୍ଷ ହେଲାଣି ବୋହୂ ହେଇ ଆସିଲେଣି, ଏଇ ପାଣି କାଦୁଅରେ ଆମେ ଯାଉଛୁ। ଝିଅ ତ ଆସୁଛନ୍ତି, ସିଏ ଭୋଟ ନେଉଛନ୍ତି, ଆମେ କରିଦେବୁ, ଆମେ ରାସ୍ତା କରିଦେବୁ, ତମକୁ ଭଲରେ ରଖିବୁ, ତମ ଘର ଦେବୁ, ରାସ୍ତା କରିଦେବୁ, କିଛି ନାହିଁ। କାହିଁ ସେ ଖାଲି ଶୁଣେଇଆକୁ, ଖାଲି ଶୁଣେଇଆକୁ, କିନ୍ତୁ ଦେଖିଲା ବେଳକୁ ଯାହା ସେଇଆ, ଆମେ ଯେଉଁ କାଦୁଅ ସେଇ କାଦୁଅରେ ଅଛୁ, ଆଉ କେଉଁଠୁ କ'ଣ କରିପକାଉଛନ୍ତି, କିଛି କରୁନାହାନ୍ତି। ରାଜ୍ୟ ସରକାର ଗାଁ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବା ନେଇ ଡିଣ୍ଡିବ ପିଟୁଥିବା ବେଳେ ଅସଲ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ରାସ୍ତା କାମ ହୋଇନାହିଁ। ବିଧାୟକ ବିଜୟ ଶଙ୍କର ଦାସ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଭୋଟ ସରିବା ପରେ ଦେଇଥିବା କଥା ଭୁଲି ଯାଇଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା କାମ ନ ହୁଏ, ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଇଲେକ୍ସନ୍ରେ ଯେଉଁ ବିଧାୟକ ମାନେ ଆସୁଛନ୍ତି, କହୁଛନ୍ତି ଆମେ କରିଦେବୁ, ତମେ ଏଥରକ ଦିଅ ଭୋଟ ଦେଲେ ଆମେ ତମର ସବୁ କାମ କରିଦେବୁ, ସେ ଘର ମିଳିବ, ସେ ଅମକ ମିଳିବ, ସେ ଅମକ ମିଳିବ, କିଛି ନାହିଁ। ରାସ୍ତା କ'ଣ ପାଇଁ ହେଇପାରୁନି, କେନାଲ ବନ୍ଧ, ସେ ରାସ୍ତା କରିବାକୁ ସେମାନେ ରାଜି ନୁହେଁ ଆଉ ଆସୁନାହାନ୍ତି, ଆଉ କ'ଣ କରିବୁ ଆମେ। ମୁଁ ବି ଆସିଲା ବେଳଠୁ କେବେ ବି ସେତେ ରାସ୍ତା ହେଇନି, କିନ୍ତୁ ଏବେ ଗୋଟେ ସେଠି ଯେହେତୁ ସେଇଟା ଭୋଇ ବସ୍ତି, ସେଠି ରାସ୍ତା ଫାସ୍ତା ବହୁତ ଲୋକ ଶୋଚନୀୟ ଅବସ୍ଥାରେ ରହୁଛନ୍ତି, ତେଣୁ ଏଥରକ ସେଇଟା ପ୍ରପୋଜାଲ ଯାଇଛି, ଏବେ ରିସେଣ୍ଟଲି ସେଇଟା କାମ ହେଇଯିବ। ମୁଁ ଭାବୁଛି ଏଇ ମାସେ ଦୁଇ ମାସ ଭିତରେ ଯଦି ଡିଆର୍ଡିରୁ ପାସ୍ ହେଇକି ଆସିଲେ କାମ, ନୂଆପାରି ଗାଁଟା ଗୋଟେ ଆଦର୍ଶ ଗାଁରେ ମୁଁ କରିବି। ବିରିଡି ବ୍ଲକ ନୂଆପାରି ଗାଁକୁ କେବେ ରାସ୍ତା ନିର୍ମାଣ ହେଉଛି, ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି, ଆଉ କେବେ ପ୍ରଶାସନର ନୀତ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର କୁଳକୈଜଙ୍ଗା ପଞ୍ଚାୟତ ନୂଆପାରି ଗ୍ରାମର ରାସ୍ତା କାମ ହୋଇପାରିଲା ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତାରେ ମାଟି ମୁଠେ ପଡ଼ିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା କାର୍ଯ୍ୟ କରାନଯାଏ, ତେବେ ଗ୍ରାମବାସୀମାନେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସ, ଅର୍ଗସ୍ ନ୍ୟୁଜ୍। ନାକୁ ମାତ୍ର ବସୁଧା ଯୋଜନା, ସମ୍ବଲପୁର ଜିଲ୍ଲା ପାମରା ବ୍ଲକ ଜୁରାପାଲି ଗ୍ରାମରେ ଫେଲ୍ ମାରିଛି ବସୁଧା ଯୋଜନା। ଦୀର୍ଘ ମାସ ଧରି ଟ୍ୟାପ୍ ଅଚଳ ପଡ଼ିବାରୁ ଗୋଟିଏ ନଳକୂପ ଉପରେ ଭରସା କରି ଚଳୁଛନ୍ତି 700ରୁ ଉର୍ଦ୍ଧ୍ୱ ପରିବାର। ବାରମ୍ବାର ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦେଖନ୍ତୁ ଏହି ରିପୋର୍ଟ। ଫେଲ୍ ମାରିଛି ବସୁଧା ଯୋଜନା, ପାଣି ପାଇଁ ହନ୍ତସନ୍ତ ଜୁରାପାଲି ଗ୍ରାମବାସୀ, ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି 700 ପରିବାର। ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଜୁରାପାଲି ଗ୍ରାମର। ବଣ ପାହାଡ଼ ଘେରା ଆଦିବାସୀ ପରିବାର ହୋଇଥିବାରୁ ସରକାରଙ୍କ ନଜର ଆଢ଼ୁଆଳରେ ଏମାନେ। ଏଠିକାର ଲୋକଙ୍କୁ ମୁଦାଏ ପାଣି ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ ସଂଘର୍ଷ। ଦେଖନ୍ତୁ ପାଣି ପାଇଁ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି ସକାଳୁ। ସରକାରଙ୍କ ପକ୍ଷରୁ ଏ ଗ୍ରାମରେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଆରମ୍ଭ କରିଥିଲେ ବସୁଧା ଯୋଜନା। ଏହି ଯୋଜନାରେ ଲୋକଙ୍କ ଘରକୁ ପାଣି ଯୋଗାଇବା ପାଇଁ ଘର ସମ୍ମୁଖରେ ଲଗାଯାଇଛି ଟ୍ୟାପ୍, କିନ୍ତୁ ଆରମ୍ଭ ହେବାର କିଛି ଦିନ ପାଣି ଆସିବା ପରେ ତାପରଠାରୁ ପାଣି ଆସୁନାହିଁ। ଗ୍ରାମରେ 3ରୁ 4ଟି ନଳକୂପ ଅଛି, ମାତ୍ର ଗୋଟିଏ ନଳକୂପରୁ ଭଲ ପାଣି ବାହାରୁଥିବାରୁ ଏଠି ଲାଗିଛି ଲମ୍ବା ଲାଇନ। ତେବେ ପାଣି ପାଇଁ କେମିତି ସମସ୍ୟା ଭୋଗିବାକୁ ପଡୁଛି ଏମାନଙ୍କ ମୁହଁରୁ ଶୁଣନ୍ତୁ। ଲାଇନ ଆଇବାରନି କି କିଛି ନି, 8 ମାସ କେତେ ହେଇଗଲାନ ପାଣି ନି କିଛି ନି, ଗାଡ଼ି ଦେଲା ଆଉ 2-4 ଦିନ କେତେ ଦେଲା ପାଣି, ଆଉ ତ ବନ୍ଦ ହେଇଗଲା।
କରେଣ୍ଟ ବି ଆଇବାର ନି କି ସେ ଆଦେ ପାନ୍ ବି ଦେବାର ନି ଦୁଇ ବଜନୁ ଆଇଲେ ବେଲ ବୁଡ଼ା ଗୁଚୁଛୁ କିଛି କାମ ଧନ୍ଦା ନି ହବାର ବସି ବସି କରି ଦିନ ଯାଉଛେ ସବୁ ଅସୁବିଧା ହଉଛି ପାଣି ଲାଗି ରାତି ଲାଇନ ଲାଗିଛୁ ଦେଖୁଛ ଆଜ୍ଞା ହଁ ବେଲ ବୁଡ଼ିଲାନ ଦୁଇ ବଜ ଲାଗିଲେ ପାଣିରେ ଆଉ ବେଲ ବୁଡ଼ୁଛେ ଘରର କାମ ଆଉ କରିପାରିବ କାଁ ନି ହୁଏ ତ ଘରର କାମ କରି ପାନ୍ କ୍ଷେପେ ନେବ ମଠିଏ ପାନ୍ ନେବ ଟିକେ ତୁମର ତ ବେଲ ବୁଡ଼ୁଛେ ନି କାଁ ପାନ୍ ଲାଗି ମୁଇଁ ତ ସେ ଗୁନ୍ଧଲ ପାନ୍ ଫେର ଖାଏସି ସେପଟେ ଗ୍ରାମର ଜଣେ ଯୁବକଙ୍କ ଅଭିଯୋଗ ଅନୁଯାୟୀ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ଯୋଜନା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ଗ୍ରାମର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା ତେବେ ଗ୍ରାମରେ 2500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଏବେ ଗୋଟିଏ ନଳକୂପ ଉପରେ ପୁରା ଗ୍ରାମର ଲୋକେ ନିର୍ଭର କରୁଛନ୍ତି ତେଣୁ ଯଥାଶୀଘ୍ର ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ ସେ କହିଛନ୍ତି ଏ ସମସ୍ୟା ବିଷୟରେ ମୁଁ ଅବଗତ ଅଛି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କିପରି ହେବ ସେ ନେଇ ଚେଷ୍ଟା ଜାରି ରହିଛି ପ୍ରାୟ 8 ମାସ ହେଲା କେତେବେଳେ ସେ ପାଣିଟାକିର ଆଉ ଉଚିତ ବ୍ୟବହାର ହେଇନି ପାରିଲା ପାନ୍ ବି ନି ଆସବାର ସେ ପାଣିଟାକି ବନ୍ଦ ହେଇକିରି ପଡ଼ିଛେ କେତେବେଳେ କହୁଛନ୍ ଯେ ଇଲେକ୍ଟ୍ରିକ ଲାଇନ୍ର ଅସୁବିଧା କେତେବେଳେ କହୁଛନ୍ ସେ ଟେକ୍ନିକାଲ ପ୍ରୋବ୍ଲେମ୍ ଇସବୁକେ ନେଇକିରି ଆମେ ସ୍ଥାନୀୟ ସରପଞ୍ଚକେ ବି ଜଣେଇଥିଲୁ ସ୍ଥାନୀୟ ସରପଞ୍ଚ ଯାଇକିରି ବିଡ଼ିଓ ମହାଶୟକେ ବି କହିଥିଲେ ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକେ ବି କୁହାଇଥିଲା କିନ୍ତୁ 8 ମାସ ହେଲା ଖେଞ୍ଜାକର ବି କିଛି ତାର ସୁପରିଚାଳନା ଲାଗି କିଛି ବ୍ୟବସ୍ଥା କରିନାହାନ୍ତି ବସୁଧା ଯୋଜନା ନାମକୁ ମାତ୍ର ଯାହା ଏହି ଜୁରାପାଲି ଗ୍ରାମର ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କୁଚିନାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମକ୍ଡ୍ରିଲ୍ ଏସ୍ଓଜି ଯବାନ ଆର୍ପିଏଫ୍ ଏବଂ ଜିଆର୍ଏଫ୍ଙ୍କ ମିଳିତ ଉଦ୍ୟମରେ ଏହି ମକ୍ଡ୍ରିଲ୍ କରାଯାଇଛି ଆତଙ୍କବାଦୀ ହୁଅନ୍ତୁ କିମ୍ବା ବୋମାକୁ ନିଷ୍କ୍ରିୟ କରିବା କୌଶଳ ଦେଖାଇବା ସହ ଅପ୍ରୀତିକର ପରିସ୍ଥିତି ଆସିଲେ ରେଲୱେ ଷ୍ଟେସନରେ କେମିତି ମୁକାବିଲା କରାଯିବ ସେହି ମକ୍ଡ୍ରିଲ୍ କରାଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ମକ୍ଡ୍ରିଲ୍ ଏସ୍ଓଜି ଯବାନ ଆର୍ପିଏଫ୍ ଏବଂ ଜିଆର୍ଏଫ୍ଙ୍କ ମିଳିତ ଉଦ୍ୟମରେ ଏହି ମକ୍ଡ୍ରିଲ୍ କରାଯାଇଛି ଆତଙ୍କବାଦୀ ହୁଅନ୍ତୁ କି ବୋମାକୁ ନିଷ୍କ୍ରିୟ କରିବା କୌଶଳ ଦେଖାଇବା ସହ ଅପ୍ରୀତିକର ପରିସ୍ଥିତି ଆସିଲେ ରେଲୱେ ଷ୍ଟେସନରେ କେମିତି ମୁକାବିଲା କରାଯିବ ସେ ନେଇ ଏହି ମକ୍ଡ୍ରିଲ୍ କରାଯାଇଛି ନୂଆପଡ଼ା ସଦ୍ଭାବନା ସଭାଗୃହରେ ଧାନ କ୍ରୟ କମିଟିର ଜିଲ୍ଲାସ୍ତରୀୟ ବୈଠକ ଆୟୋଜନ ହୋଇଥିଲା ଏଥର 12,76,000 ଧାନ କ୍ରୟ ପାଇଁ ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟ୍ ଦିଆଯାଇଛି ଜିଲ୍ଲାର 56 ଧାନ କ୍ରୟ ମଣ୍ଡି ବା ପିସିର ବ୍ୟବସ୍ଥା ରହିଛି 36,478 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି ସେହିଭଳି 27 ମିଲର୍ସ ଧାନ ଉଠାଇବାର ବ୍ୟବସ୍ଥା ରହିଛି ଏବଂ ଧାନ କ୍ରୟ କମିଟିରେ ଜିଲ୍ଲାପାଳ ସ୍ୱାଧଦେବ ସିଂହ ଅଧ୍ୟକ୍ଷତା କରିଥିବା ବେଳେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଧୋଲକିଆ ପ୍ରତ୍ୟକ୍ଷ ଭାବେ ଯୋଗ ଦେଇଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଭର୍ଚୁଆଲ ଜରିଆରେ ଅଂଶଗ୍ରହଣ କରିଥିଲେ ଚଳିତ ମାସ 29 ତାରିଖରୁ ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବ ଗତବର୍ଷ ଯେନ୍ ଘଟଣା ଘଟିଲା ଏ ବର୍ଷ ନାଇଁ ଘଟୁ ସେଟା ବି ଆମେ ଉପସ୍ଥାପନା କରିଛୁ ଆଗାମୀ ଦିନରେ ସେ ପ୍ରକାର ସ୍ଥିତି ତିଆରି ନ ହେଉ ଆଉ ନହେଲେ କୃଷକମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେମୁ ଲଢ଼େଇ କରିବା ପାଇଁ ବାଧ୍ୟ ହେମୁ ସରକାର ନତମସ୍ତକ ହେଇକରି ଚାଷୀ ଯିଏ ଅନ୍ନଦାତା ହେ ତାକୁ ମାନ ସମ୍ମାନ ଦେଇକରି ତାର ଧାନଟାକୁ ଠିକ୍ ମୂଲ୍ୟରେ ପରିଚେଜ କରାଯାଉ 1940 ଟଙ୍କା ତାକୁ ପାର୍ କ୍ୱିଣ୍ଟାଲ କେନ୍ତା ମିଳିପାରବା ତାର ବ୍ୟବସ୍ଥା ଠିକ୍ ହିସାବରେ ଲାଗୁ କରାଗଲେ ଚାଷୀ ଆନନ୍ଦିତ ହେବା ଖୁସି ହେବା ଆନନ୍ଦ ଉଲ୍ଲାସରେ ବଞ୍ଚିପାରିବା ମୋର ଚେଷ୍ଟା ରହିବେ କି ଆମେ ଆମର ପ୍ୟାକ୍ସ ମାଧ୍ୟମରୁ WSHG ମାଧ୍ୟମରୁ ଯେତିକି ଅଲମୋଷ୍ଟ 74 ମଣ୍ଡି ଏ ବର୍ଷ କରାଯାଇଛି ଜିଲ୍ଲାରେ ପ୍ୟାକ୍ସ ଅର୍ WSHG ମଣ୍ଡିଜ ମିଶେଇକେ ଅର୍ ଆମେ RMC ଅର୍ ପ୍ୟାକ୍ସ ଅର୍ WSHG ମାଧ୍ୟମରୁ ଏନ୍ସ୍ୟୋର୍ କରିବା କି ଆମର ଧାନ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ସ୍ମୁଥଲି ହେବ ଚାଷୀମାନଙ୍କୁ କିଛି ଅସୁବିଧା ହେବ ନାହିଁ ସବୁ ମଣ୍ଡିରେ ବେସିକ୍ ମିନିମମ୍ ଫେସିଲିଟିଜ୍ର ଆୟୋଜନ କରାଯିବ ଆଉ ସମସ୍ତଙ୍କୁ ଅନୁରୋଧ ଅଛି କି ଯଦି ଧାନ ପ୍ରୋକ୍ୟୁରମେଣ୍ଟ ବିଷୟରେ କିଛି ବି ପ୍ରୋବ୍ଲେମ୍ କିଛି ବି ଇଲିଗାଲ କାମ କୁଆଡ଼େ ହେଇଛି କିମ୍ବା କିଛି ବି ଇନଫର୍ମେସନ୍ ଯଦି କାହାର ପାଖରେ ଅଛି ତାହେଲେ ଏ ବର୍ଷ ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରିଭାନ୍ସ ରିଡ୍ରେସଲ୍ ପୋର୍ଟାଲ କରାଯାଇଛି ସେଠି ଆପଣ କମ୍ପ୍ଲେଣ୍ଟ ଦେଇପାରିବେ ଆପଣଙ୍କର ନାମ ଅନୋନିମସ୍ ରଖାଯିବ ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ ନମସ୍କାର